ଜେନ୍ ମାଷ୍ଟର କୁହନ୍ତି କି ଏକୁଟିଆପଣକୁ ଏକାନ୍ତ କରିବା ପାଇଁ 3ଟି ମାର୍ଗର ଚୟନ କର। ପ୍ରଥମଟି ହେଲା ନିଜର ଉଦ୍ଦେଶ୍ୟ ଅଥବା ଲକ୍ଷ୍ୟ ସର୍ବଦା ମନେ ରଖିବା। ପ୍ରତିଦିନର ଆରମ୍ଭରେ ନିଜକୁ ମନେ ପକାଅ କି ତୁମେ ଏଠିକି କାହିଁକି ଆସିଛ। ଯେତେବେଳେ ଅତି ମାତ୍ରାରେ କ୍ଳାନ୍ତ ହୋଇପଡ଼ୁଛ, ମନ କହୁଛି ଆଉ କରିପାରିବି ନାହିଁ, ସେହି ସମୟରେ ନିଜକୁ ପୁଣି ଥରେ ମନେ ପକାଅ କି ତୁମେ ଏହି ଯାତ୍ରା କାହିଁକି ଆରମ୍ଭ କରିଥିଲ। ଏହି ଅଭ୍ୟାସ ବଳରେ ଏକୁଟିଆପଣ ଏକାନ୍ତରେ ପରିଣତ ହୋଇଥାଏ। ଦ୍ୱିତୀୟଟି ହେଉଛି ଅଭ୍ୟାସରେ ସନ୍ତୁଷ୍ଟି ଖୋଜିବା। ନିଜ ମନକୁ ଅଭ୍ୟାସରେ ଥୟ ରଖିବା। ଏତଦ୍ ବ୍ୟତୀତ ନିଜ ଲକ୍ଷ୍ୟ ବ୍ୟତୀତ ଅନ୍ୟ କୌଣସି ଲକ୍ଷ୍ୟ ପଛରେ ନ ଧାଇଁବା ହିଁ ଜେନ୍ ଅଟେ। କାରଣ ଯେତେବେଳେ ତୁମେ ଅନ୍ୟ କୌଣସି ଆଡ଼େ ଯିବା ପାଇଁ ଅଥବା ଅନ୍ୟ କିଛି ପଛରେ ଧାଇଁବା ପାଇଁ ଚେଷ୍ଟା କର, ସେତେବେଳେ ତୁମେ ମନ ଦ୍ୱାରା ତିଆରି ହୋଇଥିବା ଏକ୍ସପେକ୍ଟେସନ୍ ପଛରେ ପଡ଼ିଯାଅ ଏବଂ ବର୍ତ୍ତମାନରୁ ତୁମର କନେକ୍ସନ୍ କଟିଯାଇଥାଏ। ତୃତୀୟଟି ହେଉଛି ପ୍ରକୃତିର ଧ୍ୟାନ କରିବା। ଯେବେ ମଧ୍ୟ ସମୟ ମିଳେ କୌଣସି ପ୍ରାକୃତିକ ସ୍ଥାନ ଅର୍ଥାତ୍ ଗଛ ମୂଳେ ବସି ଧ୍ୟାନ କର। ନିଜ ଶ୍ୱାସ ଉପରେ ଧ୍ୟାନ କର। ବିଚାରର ଯେତେବେଳେ ଅଭାବ ହେବ, ତୁମେ ଜାଣିପାରିବ କି ତୁମେ ପ୍ରକୃତି ସହ ଏକ ଅଟ ଏବଂ ଏହାପରେ ତୁମେ କେବେ ହେଲେ ନିଜକୁ ଏକା ପାଇବ ନାହିଁ। ପ୍ରକୃତି ସହ ତୁମେ ଏକ ହୋଇଯିବ।